ଶରୀରର କେଉଁ ଅଙ୍ଗରେ ତିଳକ ବା ସିନ୍ଦୁର ଲଗାଉ? କପାଳ। ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣି ପାରନ୍ତେ ନାହିଁ? ଜିଭ। ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାମ କ'ଣ? ନାକ। ହାତ ପାଦରେ ଥିବା ଶରୀରର କେଉଁ ଅଂଶଟିକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ନଖ। ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗଟିର ନାମ କ'ଣ? ଦାନ୍ତ। ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜେରା କହୁ? ଆଖି। ଶରୀରର କେଉଁ ଅଙ୍ଗର ମଇଳାକୁ ଗୋଇ କୁହାଯାଏ? କାନ। କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କାନ। ଗୋଡ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ? ବାୟଙ୍ଗ। ଆମେ ଖାଦ୍ୟରୁ କ'ଣ ପାଉ? ଶକ୍ତି। ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ? ଭାତ। ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଠି ସଂଖ୍ୟା କେତେ? କୋଡ଼ିଏ। କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଜିଭ। ଆଖି, ନାକ, କାନ, ହାତ, ଗୋଡ ଆଦି ଶରୀରର କେଉଁ ଅଙ୍ଗ କୁହାଯାଏ? ବାୟଙ୍ଗ। କେଉଁ ପର୍ବରେ ଆମେ ଦୋଳି ଖେଳୁ? ରଜ। ଆମେ ପରସ୍ପର ରାକ୍ଷୀ ବାନ୍ଧୁଥିବା ପର୍ବର ନାମ କ'ଣ? ରାକ୍ଷୀ ବନ୍ଧନ। କେଉଁ ପର୍ବରେ ଆମେ ଦୀପ ଜାଳୁ? ଦୀପାବଳି। କେଉଁ ପର୍ବରେ ଆମେ ଡଙ୍ଗା ଭସଉ? କାର୍ତ୍ତିକ ପୂର୍ଣ୍ଣିମା। କେଉଁ ଦିନ ହଳଦୀ ପତ୍ରର ତିଆରି ଏରୁଣ୍ଡି ପିଠା ଖିଆଯାଏ? ପ୍ରଥମାଷ୍ଟମୀ। କେଉଁ ଦିନ ରାଶି ଲଡ଼ୁ ମକର ଚାଉଳ ଭୋଗ କରାଯାଏ? ମକର ସଂକ୍ରାନ୍ତି। ଶ୍ରୀରାମଙ୍କର ଜନ୍ମଦିବସକୁ କେଉଁ ପର୍ବ ଭାବରେ? ଆଲୋକର ପର୍ବ। କେଉଁ ପର୍ବକୁ କୁହାଯାଏ? ଦୀପାବଳି। କେଉଁ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପର୍ବ ପାଳନ କରନ୍ତି? ଖ୍ରୀଷ୍ଟିଆନ। ଇଦ୍ ପର୍ବ କେଉଁମାନେ ପାଳନ କରନ୍ତି? ମୁସଲମାନ। କେଉଁ ଦେବତାକୁ ବିଦ୍ୟାଦାତା କୁହାଯାଏ? ଗଣେଶ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15। ସୂର୍ଯ୍ୟ ଅଇଁଲେ କେଉଁ ଫୁଲ ଫୁଟେ? ପଦ୍ମ। କେଉଁ ଫୁଲ ସକାଳେ ସଞ୍ଜରେ ଫୁଟି ସକାଳେ ଝଡ଼ି ପରେ? ଗଙ୍ଗଶିଉଳି। କେଉଁ ଫୁଲର ବାସ୍ନା ନାହିଁ? ପଳାଶ। କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ସୂର୍ଯ୍ୟମୁଖୀ। ମା ତାରାଣୀଙ୍କର ପ୍ରିୟ ଫୁଲ କେଉଁଠି? ମନ୍ଦାର। କେଉଁ ଫୁଲକୁ କେହି ଦେଖିନାହାନ୍ତି? ଡିମିରି। ସବୁଠାରୁ ବଡ଼ ଫଳ କ'ଣ? ପଣସ। କେଉଁ ଫଳକୁ ଶ୍ରୀଫଳା କୁହାଯାଏ? ଶ୍ରୀଫଳା ନଡ଼ିଆ। କାହାକୁ ଫଳ ମାନଙ୍କର ରାଜା କୁହାଯାଏ? ଆମ୍ବ। କେଉଁ ଫଳରେ ମଞ୍ଜି ନଥାଏ? କାଜୁ କଦଳୀ। କେଉଁ ଫଳରେ ବାହାରେ ମଞ୍ଜି ଥାଏ? କାଜୁ ବାଦାମ। ବଣର ରାଜା କିଏ? ସିଂହ। ସବୁଠାରୁ ଚତୁର ପଶୁ କିଏ? ବିଲୁଆ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ଗାଈ। ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ହାତୀ। କେଉଁ ପଶୁ ତାର ଛୁଆକୁ ପେଟର ଥଳିରେ ଖାଇ ରଖିଥାଏ? କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି? ବିଲେଇ। କେଉଁ ପଶୁର ପିଠିରେ କୁଜ ଥାଏ? ଅଟ ପକ୍ଷୀ। କେଉଁ ପଶୁ ଘର ଜଗେ? କୁକୁର। ଆମ ଜାତୀୟ ପଶୁ କିଏ? ବାଘ। ଆମ ଜାତୀୟ ଫୁଲ କିଏ? ପଦ୍ମ। ଜାତୀୟ ପକ୍ଷୀ? ମୟୂର। ଜାତୀୟ ମହାତ୍ମା ଗାନ୍ଧୀ। ଜାତୀୟ ଧ୍ୱନି? ଅଶୋକ ସ୍ତମ୍ଭ। ଜାତୀୟ ଧ୍ୱନି? ଶଙ୍ଖଧ୍ୱନି। ଜାତୀୟ ଖେଳ? ହକି ଖେଳ।